Hello friends, welcome to my channel Know Something. ଆପଣମାନେ ଜାଣିଥିବେ ଯେ ଜୁପିଟର ହେଉଛି ସୋଲାର ସିଷ୍ଟମର ସବୁଠାରୁ ବଡ଼ ଗ୍ରହ। ଏହା ଆର୍ଥ ତୁଳନାରେ 1300 ଗୁଣ ବଡ଼। ଯଦି ମୁନ୍ ସ୍ଥାନରେ ଜୁପିଟର ରହିଯିବ, ତେବେ ଦୃଶ୍ୟ କିଛି ଏଇଭଳିଆ ଦେଖାଯିବ। ପ୍ଲୁଟୋ ଗ୍ରହ, ଯାହାକି ଗ୍ରହ ନୁହଁ, କିନ୍ତୁ ଏହା ଡିସ୍କଭରି ହେଇଥିଲା 1930 ମସିହାରେ ଏବଂ ଏହା ସୋଲାର ସିଷ୍ଟମର ସର୍ବଶେଷତମ ଗ୍ରହ। ଏହା ସୂର୍ଯ୍ୟର ପରିକ୍ରମା କରିବା ପାଇଁ 248 ବର୍ଷ ଲାଗିଥାଏ, ଯାହାକି ତା'ର ଡିସ୍କଭରି ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଏହା ସୂର୍ଯ୍ୟର ଗୋଟିଏ ବି ପରିକ୍ରମଣ କରିପାରି ନାହିଁ। This is the fact. ଆପଣମାନେ ଜାଣିଥିବେ ଯେ ଦ ବଏଲିଂ ରିଭର ଆମାଜନ ଜଙ୍ଗଲରେ ଅଛି। ଏହାର ଟେମ୍ପରେଚର୍ କେତେ? ଏହାର ଟେମ୍ପରେଚର୍ ପାଖାପାଖି 200 ଡିଗ୍ରୀ ଫାରାନାଇଟ୍ କିମ୍ବା 93.33 ଡିଗ୍ରୀ ସେଲସିୟସ୍। ମାନେ ଏଥିରେ ଗୋଟେ ଯଦି କୌଣସି ଜୀବ ପଡ଼ିଯାଏ, ତେବେ ଏକାଥରେ ଫ୍ରାଏ। ଆପଣମାନେ ଦେଓମାଳି ବିଷୟରେ ଜାଣିଥିବେ। ଏହା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଶୃଙ୍ଗ। ଏହାର ହାଇଟ୍ କେତେ? ଏହାର ହାଇଟ୍ ହେଉଛି 1672 ମିଟର। ଆପଣମାନେ ଜାଣିଛନ୍ତି କି the largest land animal in the earth, ମାନେ ବିଶ୍ୱର ସର୍ବବୃହତ ସ୍ଥଳଚର ପ୍ରାଣୀ କହିଲେ ଆପଣମାନଙ୍କ ମନରେ ଆସୁଥିବ ଯେ ଆଫ୍ରିକାନ୍ ଏଲିଫ୍ୟାଣ୍ଟ। କିନ୍ତୁ ଏହାର ହାଇଟ୍ କେତେ ଏବଂ ୱେଟ୍ କେତେ? ଏହାର ହାଇଟ୍ ହେଉଛି 13 ଫୁଟ କିମ୍ବା 3.96 ମିଟର ଏବଂ ଏହାର ୱେଟ୍ ହେଉଛି ବା ଓଜନ ହେଉଛି 11,000 କିଲୋଗ୍ରାମ। ଆପଣମାନେ ଜାଣିଛନ୍ତି କି the richest country of the world, ମାନେ ପୃଥିବୀର ସର୍ବବୃହତ ଧନୀ ଦେଶ? ଆପଣମାନଙ୍କ ମନରେ ଆସୁଥିବ ୟୁକେ, ୟୁଏସଏ, କିନ୍ତୁ ଏହା ନୁହେଁ। ରିଚେଷ୍ଟ କଣ୍ଟ୍ରି ହେଉଛି କ୍ୱାତାର, QATAR। ଆପଣମାନେ ଜାଣିଥିବେ ଯେ ଗୋଟେ ପିମ୍ପୁଡ଼ି ତା ନିଜ ଓଜନର ଠାରୁ ଅଧିକ ଓଜନ ସେ ଟେକିପାରେ, କିନ୍ତୁ କେତେ ଗୁଣ ଟେକିପାରେ ଆପଣ ଜାଣିଛନ୍ତି କି? ଗୋଟେ ପିମ୍ପୁଡ଼ି ତା ନିଜ ଓଜନର 5000 ଗୁଣ ଟେକିପାରେ। It is amazing. ଆପଣମାନେ ସାଧାରଣତଃ ପିମ୍ପୁଡ଼ିମାନଙ୍କୁ ଦେଖୁଥିବେ ଯେ ପୁରା ଛୋଟ ଛୋଟ, କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି କି ଜଣେ ରାଣୀ ପିମ୍ପୁଡ଼ିର ସର୍ବଶ୍ରେଷ୍ଠ ହାଇଟ୍ କେତେ ହେଇପାରିବ କିମ୍ବା କେତେ ବଡ଼ ହେଇପାରିବ? ଗୋଟେ ରାଣୀ ପିମ୍ପୁଡ଼ି 6 ସେଣ୍ଟିମିଟର ପର୍ଯ୍ୟନ୍ତ ବଢ଼ିପାରିବ। ଇଏ ଦେଖନ୍ତୁ ତା'ର ଇମେଜ୍। ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ବଡ଼ ହୃଦୟ ଥିବା ବା ହାର୍ଟ ଥିବା ସ୍ଥଳପାୟୀ ପ୍ରାଣୀ କିଏ? ଏହାର ଆନ୍ସର୍ ହେଉଛି ଜିରାଫ। ଏହାର ଲେନ୍ଥ ପ୍ରାୟ 2 ଫୁଟ ଏବଂ ୱେଟ୍ ପ୍ରାୟ 11 କେଜି। ଆପଣମାନେ ଜାଣିଥିବେ ଯେ ପୃଥିବୀରେ ଏମିତି କୌଣସି ଜୀବ ନାହିଁ ଯେ ଯିଏକି ଅମର, କିନ୍ତୁ ଜେଲିଫିସ୍ର ଗୋଟେ ପ୍ରଜାତି ଯିଏକି 10 ବର୍ଷ ନୁହେଁ, 100 ବର୍ଷ ନୁହେଁ, ହଜାର ବର୍ଷ ନୁହେଁ, ଲକ୍ଷ ଲକ୍ଷ ବର୍ଷ ଧରି ବଞ୍ଚିଥାଏ। ତାର ନାଁ ହେଉଛି ଟୁରିଟୋପ୍ସିସ୍ ଡୋହରି। ମୁଁ ଲେଖିଦେଉଛି, ଆପଣମାନେ ପ୍ରନାଉନ୍ସିଏସନ୍ କରିଦେବେ। ଏଇ ଜେଲିଫିସ୍ଟି କେବଳ କୌଣସି ଅନ୍ୟ କାରଣରୁ ମରିଥାଏ କିମ୍ବା କୌଣସି ବଡ଼ ମାଛ ଯଦି ଏହାକୁ ଖାଇ ଦେଇଥାଏ, ତେବେ ମରିଥାଏ, ନହେଲେ ଏହାର ବାୟୋଲୋଜିକାଲି ମରଣ ନାହିଁ।